ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଆକ୍ଚୁଆଲି ଯେଉଁ ଲକଡାଉନ ସରକାର ସୋସିଆଲ ଡିଷ୍ଟାନ୍ସିଂ, ଆକ୍ଚୁଆଲି ଆର ପ୍ରପର ସଲ୍ୟୁସନ୍ କ'ଣ, କେବେ ଇଏ ଜିନିଷ ସରିବ? ମାନୁଛି ମୁଁ ଏଥିରେ 100% ଆପଣଙ୍କର ଡାଉଟ୍ କ୍ଲିୟର ନ କରିପାରିଲେ ବି, ବଟ୍ ଷ୍ଟିଲ୍ ମୁଁ ଚେଷ୍ଟା କରିବି ଭିଡ଼ିଓ ପରେ ନିଶ୍ଚିତ ଭାବରେ ଆପଣଙ୍କୁ ଗୋଟେ ଓଭରଅଲ୍ ବେସିକ୍ ଆଇଡ଼ିଆ ମିଳିଯିବ କି ଏଥିରେ ପୁରା ସଲ୍ୟୁସନ୍ କ'ଣ ହେଇପାରେ। ଆସନ୍ତୁ ଆଗକୁ ଯିବା। କଥା ଅଛି, ଏଇଟା ଯେଉଁ ସିଚୁଏସନ୍ କ୍ରିଏଟ୍ ହେଇଯାଇଛି କରୋନା କଥା ଆମେ କହିପାରିବା, ପାଣ୍ଡାମିକ୍ ହେଇଯାଇଛି। ପାଣ୍ଡାମିକ୍ ଇନ୍ ଦ ସେନ୍ସ କ'ଣ ନା, କୌଣସି ଗୋଟେ ଗୋଟେ ରୋଗ ଅଛି ଗୋଟେ ଏରିଆରେ ହେବ ତାପରେ କମିଯିବ, ଆଉ କିଛି ରୋଗ ଅଛି ବହୁତ ଏରିଆକୁ ବ୍ୟାପିଯିବ, ଗୋଟେ ଏରିଆରେ ହେଇଗଲା ପୁଣି ଆଉ ଗୋଟେ ଏରିଆକୁ, ଆଉ ଗୋଟେ ହେଇଗଲା ଆଉ ଗୋଟେ ଏରିଆକୁ, ଓକେ। ବଟ୍ ଲାଷ୍ଟ ଷ୍ଟେଜ୍ ଯେଉଁ ଅଛି ପାଣ୍ଡାମିକ୍, ଯେଉଁଟା କୁହାହେଉଛି ପୁରା ବିଶ୍ୱ ସବୁଆଡ଼େ ହିଁ ଖେଳିଯିବ। ଆକ୍ଚୁଆଲି କରୋନା ଡିଜିଜ୍ ରହିଛି, ଯେଉଁ କରୋନା ରୋଗ ରହିଛି, ଏକ୍ଜାକ୍ଟଲି ସେଇ ସିଚୁଏସନ୍ରେ ଆସିକି ପହଞ୍ଚି ଯାଇଛି, ଓକେ। କଥା କ'ଣ ଅଛି ନା, ସରକାର ଏବେ ଆମକୁ କହୁଛନ୍ତି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ, ଗୋଟେ ଲୋକ ପାଖରେ ଆଉ ଗୋଟେ ଲୋକ ରୁହନ୍ତୁ ନାହିଁ, କିମ୍ବା ବସ୍ରେ ଟ୍ରେନ୍ରେ କିମ୍ବା ଫ୍ଲାଇଟ୍ରେ ସାଙ୍ଗରେ ବସନ୍ତୁ ନାହିଁ, କାମ କଲାବେଳେ ସାଙ୍ଗରେ ରୁହନ୍ତୁ ନାହିଁ, ଏ ପ୍ରକାର କାମ। ସବୁଠୁ ବଡ଼ କ୍ୱେଶ୍ଚିନ୍ ଆସୁଛି, କେତେ ଦିନ ଏମିତି ଭାବରେ ଆମେ କରିପାରିବା? ମନେକର ଆମେ ଇଟାଲୀ କଥା କହିବା, ଚାଇନା କଥା କହିବା, କି ୟୁଏସ୍ଏ କଥା କହିବା, ବହୁତ ଚେଷ୍ଟା କରିବେ ଲକଡାଉନ୍ ରଖିଦେବେ ମାସେ ଦୁଇ ମାସ ତିନି ମାସ, ତାପରେ ନିଶ୍ଚିତ ଭାବରେ ଖୋଲିବାକୁ ପଡ଼ିବ। କାହିଁକି ନା, କୌଣସି ସରକାର କୌଣସି ଇକୋନୋମି ବଞ୍ଚି ରହିବାକୁ ହେଲେ ତାର ପ୍ରତ୍ୟେକ ପ୍ରକାର ଇକୋନୋମିକ ଆକ୍ଟିଭିଟିଙ୍କୁ ଚାଲୁ ରଖିବାକୁ ପଡ଼ିବ। ମାସେ ଦୁଇ ମାସ ତିନି ମାସ ପରେ ନିଶ୍ଚିତ ଭାବରେ ଏ ଜିନିଷ ଲକଡାଉନ୍କୁ ବନ୍ଦ କରିବାକୁ ପଡ଼ିବ। କଥା ଏହା ଉଠୁଛି, ବଡ଼ କ୍ୱେଶ୍ଚିନ୍ ଏହା ଉଠୁଛି, ମନେକର ତିନି ମାସ ପରେ ତା ମାନେ ନୁହେଁ ଯେ ପୁରା ବିଶ୍ୱରେ କୌଣସି ଗୋଟିଏ ବି କରୋନା ରୋଗୀ ନଥିବେ, କେବେ ବି କହିପାରିବାନି, କାରଣ ନିଶ୍ଚିତ ଥିବେ। ତ ସେଇ ଗୋଟିଏ ରୋଗୀ ଠାରୁ ବି ବହୁତ ପ୍ରକାର ପୁଣି ଯେମିତି ହେଇଥିଲା ପୁଣି ସେମିତି ହିଁ ଷ୍ଟାର୍ଟ ହେଇଯିବ, କାରଣ ସେ ଗୋଟିଏ ଲୋକଠୁ ହିଁ ଷ୍ଟାର୍ଟ ହେଇଥିଲା ଚାଇନାରୁ, ସେ ଆଜି ପୁରା ବିଶ୍ୱ। ଏକ୍ଜାକ୍ଟଲି ଆ ତିନି ମାସ ପରେ ଚାରି ମାସ ପରେ ବି ଯଦି ବି ଗୋଟିଏ ଲୋକ ଥିବ, ତା ଦ୍ୱାରା ପୁଣି ଦେଶରେ ପୁରା ବିଶ୍ୱରେ ହେଇପାରିବ, ଲକ୍ଷ ଲକ୍ଷ ଲୋକଙ୍କୁ ଆଟାକ୍ ହେଇପାରିବ। ତେଣୁ ସବୁଠୁ ଆମେ ଆସିକି ଲାଷ୍ଟ ଷ୍ଟେଜ୍ରେ ଯେଉଁ ପହଞ୍ଚିବା, ଭ୍ୟାକ୍ସିନ୍, ଯେପର୍ଯ୍ୟନ୍ତ ମେଡିସିନ୍ ନ ବାହାରିଛି ସେପର୍ଯ୍ୟନ୍ତ ଆର କୌଣସି ସଲ୍ୟୁସନ୍ ନାହିଁ। ସୋସିଆଲ ଡିଷ୍ଟାନ୍ସିଂ ଦ୍ୱାରା ସରକାର ଯେତେ ଯାହା ଚେଷ୍ଟା କଲେ ବି କିଛି ଦିନ ମାତ୍ର ବନ୍ଦ କରିପାରିବେ, ବଟ୍ ସେଇଟା ସମ୍ଭବ ନୁହେଁ। ତେଣୁ ଭ୍ୟାକ୍ସିନ୍ ଯେଉଁ ଆସିବ, କେମିତି ଜଲ୍ଦି ଆସିବ, କେମିତି ଟ୍ରାଏଲ୍ ଆସିବ, ସେଇଟା ସବୁଠୁ ବଡ଼ କ୍ୱେଶ୍ଚିନ୍ ରହିଛି। କଥା ଉଠୁଛି କ'ଣ ନା, ଆ ପାଇଁ ଆକ୍ଚୁଆଲି ହ୍ୟୁଜ୍ ଆମାଉଣ୍ଟର ଫଣ୍ଡ ଦରକାର। ଆମର ପ୍ରାଇଭେଟ୍ ହଉ, ଗଭର୍ଣ୍ଣମେଣ୍ଟ ହଉ, ଯେଉଁ ସବୁ ବଡ଼ ବଡ଼ ରେସ୍ପେକ୍ଟେଡ୍ ଅର୍ଗାନାଇଜେସନ୍ ଅଛନ୍ତି, ରିସର୍ଚ୍ଚ ଲ୍ୟାବ୍ ଅଛନ୍ତି, ସାଇଣ୍ଟିଷ୍ଟ ଅଛନ୍ତି, ଆକ୍ଚୁଆଲି ବହୁତ ପ୍ରକାର ଫଣ୍ଡିଂକୁ କଟ୍ କରିକି ଏମର୍ଜେନ୍ସି ଫଣ୍ଡରେ ଆଣିକି ଏଇ ମେଡିସିନ୍ ବାହାର କରିବା ପାଇଁ କିମ୍ବା ଭ୍ୟାକ୍ସିନ୍ ବାହାର କରିବା ପାଇଁ ସରକାର ଷ୍ଟାର୍ଟ କରୁ। କାରଣ ଦେଖନ୍ତୁ, ଇବୋଲା ପରେ ଆମେ କହିପାରିବା, ଏ ଯେଉଁ ପ୍ଲେଗ୍ ପରେ କହିପାରିବା, ଇବୋଲା ପରେ କହିପାରିବା, କି ଏଇ ଯେଉଁ କରୋନା ଆସିଛି, ସବୁଠୁ ଗୋଟେ ବଡ଼ ରୋଗ ଗୋଟେ ମାତିକି ଆସିଛି। ତ ଏମିତି ଆମେ ଜେନେରାଲି 30-40 ବର୍ଷ ହେଲା ଦେଖିସାରିଛୁ କି ଏମିତି ସିଚୁଏସନ୍ ନଥିଲା, ଏବେ ଆସିକି ଏମିତି ସିଚୁଏସନ୍ ପହଞ୍ଚି। କଥା ଉଠୁଛି, ଯଦି ସରକାର ଏବେ ଜାଣିସାରିଲାଣି କି ଏଇଭଳିଆ ପାଣ୍ଡାମିକ୍ ସିଚୁଏସନ୍ ଆସିପାରେ, ତ ପ୍ରତ୍ୟେକ ବର୍ଷର ଯେଉଁ ଫଣ୍ଡ ଅଛି, ବଜେଟ୍ ଅଛି, ସେଇଥିରୁ କିଛି ପରସେଣ୍ଟ ସରକାର କେବଳ ରଖୁ ପାଣ୍ଡାମିକ୍ ସିଚୁଏସନ୍ରେ। ପାଣ୍ଡାମିକ୍ରେ ମେ ବି ଆଜି କହିପାରିବା କରୋନା ମାତିଛି, କାଲି ଅଲଗା କିଛି ଆସିପାରେ, ନିଶ୍ଚିତ ଏମିତି ସିଚୁଏସନ୍ ହେଲାଣି ମାନେ ଆ ପରେ ଆସିପାରିବାର ଚାନ୍ସେସ୍ ଅଛି। ବଟ୍ ସବୁଠୁ ବଡ଼ କଥା ହେଉଛି, ସରକାର ଯେମିତି ଅଧର୍ଯ୍ୟ ହୋଇଗଲା, କିମ୍ବା ଆମେରିକା ଇଟାଲୀ ଭଳିଆ ଦେଶ ଯେମିତି କାନ୍ଦି ପକାଇଲେ, ତ ଆ ପରେ ଯଦି ବି ଏହି ପ୍ରକାର କିଛି ପାଣ୍ଡାମିକ୍ ସିଚୁଏସନ୍ ଆସେ, ସରକାର ଯେମିତି ବେଧର୍ଯ୍ୟ ନ ହୁଏ, ତା ପାଇଁ ସଫିସିଏଣ୍ଟ ଏମର୍ଜେନ୍ସି ଫଣ୍ଡ ରଖିବା ଦରକାର, ଯାହାଫଳରେ କି ଗୋଟିଏ ସଲ୍ୟୁସନ୍ ହୋଇପାରେ, ଲୋକଙ୍କୁ ପ୍ରପର ୱେରେ, ଇକୋନୋମିକ ପ୍ରପର ୱେରେ ବଞ୍ଚାଇ ପାରିବ। ଯଦି କରୋନା କଥା କହିବା, ସବୁଠୁ ଯେଉଁ ବଡ଼ କଥା ଆସୁଛି, ମେଡିସିନ୍ ତ ବନା ହେବ, ଏମର୍ଜେନ୍ସି ଫଣ୍ଡ ଦିଆହେବ, କେବେ ଆସିବ? ଦେଖନ୍ତୁ, ଏବେ ଯେଉଁ ସାଇଣ୍ଟିଷ୍ଟ କହୁଛନ୍ତି, ରିସର୍ଚ୍ଚ କରିକି ସେମାନେ କହୁଛନ୍ତି 12-18 ମାସ ପର୍ଯ୍ୟନ୍ତ ଲାଗିପାରେ। ଠିକ୍ ଅଛି, ଯେହେତୁ ଇକୋନୋମି ଡାଉନ୍ ହେଇଯାଉ କିଛି ମନା ନାହିଁ, କାହିଁକିନା ମଣିଷ ଜୀବନଟା ହିଁ ବଡ଼ ଜିନିଷ, ସେଇଟା ରହିଲେ ବାକି ଜିନିଷ ଆସିବ। ବଟ୍ କଥା, ସବୁଠୁ ବଡ଼ କଥା ଆସୁଛି, ଏଇ ଯେଉଁ ପାଣ୍ଡାମିକ୍ ସିଚୁଏସନ୍ର ମେଡିସିନ୍ ଆସିବ, 12-18 ମାସ ଲାଗିବ, ଯେମିତି ଆ ପରେ ଆଉ ଯଦି ପୁଣି ଗୋଟେ 6 ମାସ ପରେ ଏଇ ପାଣ୍ଡାମିକ୍ ସୃଷ୍ଟି ହେବ, ତାପରେ ଆଉ ମଣିଷ ବିଲକୁଲ ହିଁ ଘରେ ରହିବେ ନାହିଁ, ସେ କହିବେ ତ ଏମିତି ଭୋକରେ ମରୁଛୁ, ସେମିତି ନହେଲେ ରୋଗରେ ମରିବୁ। ତେଣୁ ସରକାରକୁ ସବୁ ଦେଶକୁ ମିଶିକି ଗୋଟେ ପ୍ରକାର ଏମର୍ଜେନ୍ସି ଫଣ୍ଡ ଆଣିବା ଦରକାର, ବହୁତ ବଡ଼ ଫଣ୍ଡ ଆସିବା ଦରକାର, ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ସମୟରେ ରିସର୍ଚ୍ଚ ଆନାଲିସିସ୍ କରିବା ଦରକାର କି ଯେକୌଣସି ଟାଇପ୍ର ଆ ପରେ ବି ଭାଇରସ୍ ଆଉ ନହେଲେ ଏନି ଟାଇପ୍ ଅଫ୍ ପାଣ୍ଡାମିକ୍ ସିଚୁଏସନ୍ ଆସୁ, ସରକାର ଯେମିତି ବିଲକୁଲ କଣ୍ଟ୍ରୋଲ୍ରେ ରଖିପାରୁଥିଲା ଭଳିଆ ସିଚୁଏସନ୍ ତା ପାଖରେ ଥିବା ଦରକାର। ଏଇଟା ଆଇ ଥିଙ୍କ ଭାବୁଛି ଆପଣଙ୍କୁ ଠିକ୍ଠାକ୍ ଲାଗୁଥିବ, କିଛି ସଲ୍ୟୁସନ୍ ମିଳିପାରିଥିବ। ଚେଷ୍ଟା ଓ ଆଶା କରାହେଉଛି ଜଲ୍ଦି କେମିତି ଏଥିରେ ଭ୍ୟାକ୍ସିନ୍ ବାହାରି ଆସୁ, ସମସ୍ତଙ୍କର ଯେଉଁ ମନ ଅଛି ସେ ଜିନିଷ ପୂରଣ ହେଉ।
ଇଚ୍ଛା କରୁଛି ଏଇଟା ଭଲ ଲାଗୁଥିବ, ଯଦି ଭଲ ଲାଗୁଛି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ରଖୁଛି, ନମସ୍କାର।